Press the bell icon on the YouTube app and never miss another update. Subscribe କରନ୍ତୁ ଇ ମେକାନିକ୍ସ ଓଡ଼ିଆ ଚ୍ୟାନେଲକୁ ଏବଂ ପ୍ରେସ୍ କରିଦିଅନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଫଳରେ ଆପଣମାନେ ପାଇପାରିବେ ଲେଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଏବଂ ଭିଡ଼ିଓ ଗୁଡ଼ିକ। ଫ୍ରେଣ୍ଡସ୍, ଆଜି ଆମେ ଯାହା ଜାଣିବା ପାଇଁ ଯାଉଅଛେ, ମେରେ ବଦଳାଯିବ ଏସ୍ ବି I savings account ସୁଧର ନିୟମ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେଉଁ ନିୟମ ଗୁଡ଼ିକ ଏସ୍ ବି I ଜାରି କରିଅଛି। ଫ୍ରେଣ୍ଡସ୍, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏସ୍ ବି I ଗ୍ରାହକମାନଙ୍କ ପାଇଁ ସେଭିଙ୍ଗସ୍ ଆକାଉଣ୍ଟରେ ଥିବା ଟଙ୍କା ଜମା କରିବା ଉପରେ ମେ ମାସଠାରୁ ସୁଧ କମ୍ ମିଳିବାକୁ ଯାଉଅଛି। ଏସ୍ ବି I shaving ଆକାଉଣ୍ଟରେ ଥିବା ଗ୍ରାହକମାନଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଖବର। ଗ୍ରାହକଙ୍କ ସେଭିଙ୍ଗସ୍ ଆକାଉଣ୍ଟରେ ଥିବା ଖାତାରେ ଟଙ୍କା ଜମା କରିବା ଉପରେ ମିଳୁଥିବା ସୁଧର ହାର ହ୍ରାସ କରାଯାଇଅଛି। ପୂର୍ବରୁ ଆପଣମାନଙ୍କ ଆକାଉଣ୍ଟକୁ ସୁଧ ଆକାରରେ ଆସୁଥିବା ଟଙ୍କା ଅପେକ୍ଷା ବର୍ତ୍ତମାନ ସେଭିଙ୍ଗସ୍ ଆକାଉଣ୍ଟରେ କମ୍ ଟଙ୍କା ଆସିବ। ଏହି ନୂଆ ନିୟମକୁ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜମା କରୁଥିବା କିମ୍ବା ଋଣ ନେଉଥିବା ସହ ରେପୋ ରେଟ୍କୁ ଜଡ଼ିତ କରାଯାଇଅଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ରେପୋ ରେଟ୍ ହ୍ରାସର ପ୍ରଭାବ ବ୍ୟାଙ୍କରେ ଟଙ୍କା ଜମା କରୁଥିବା ସୁଧ ଉପରେ ପଡ଼ୁଅଛି। ତେଣୁ ଏସ୍ ବି I ପକ୍ଷରୁ ଆସନ୍ତା ମାସ ସେଭିଙ୍ଗସ୍ ରେଟ୍ ଉପରେ ମଧ୍ୟ ପରିବର୍ତ୍ତନ କରାଯିବ। 1 ଲକ୍ଷ ଟଙ୍କାରୁ କମ୍ ଜମା କରିଥିଲେ 3.5% ସୁଧ ମିଳିବ ଏବଂ 1 ଲକ୍ଷରୁ ଅଧିକ ଜମା ଟଙ୍କା କରିଥିଲେ 3.25% ସୁଧ ମିଳିବ। ଏହି ନିୟମ ମେ ମାସ ପହିଲାରୁ ଲାଗୁ କରାଯାଇଅଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରେସ୍ କରିଦିଅନ୍ତୁ ଏହି ବେଲ୍ ଆଇକନ୍ଟିକୁ।